ଭିତରେ ଆମେ ଗୋଟେ ସରକାର ଏକୋଇଶ ବର୍ଷ ଆଜି ସରକାର ବଳାତ୍କାର କରୁଛି ବୋଲି କଥା ଆସିଲା। ଯୋଉ ଯିଏ ପୋଲିସ ମାନଙ୍କର ମନ୍ତ୍ରୀ ତା ଉପରେ ପୋଲିସ କେବେ ତଦନ୍ତ କରିପାରିବ, ନ୍ୟାୟ କେବେ ମିଳିପାରିବ? ତେଣୁ ଇଏ କେ ସିବିଆଇ କୁ ଗଲେ ହିଁ ମାମିତା ମେହେରକୁ ନ୍ୟାୟ ମିଳିବ। କେହି ଗୋଟେ ସ୍ପଷ୍ଟୀକରଣ ଦେଉନାହାନ୍ତି, ବିଜେଡିର କେହି ସ୍ପଷ୍ଟୀକରଣ ଦେଉନାହାନ୍ତି। ଯୋଉ ନୂଆ ନୂଆ ଆସୁଛନ୍ତି ଦୋଷୀକୁ ସ୍ପଷ୍ଟୀକରଣ ମାଗିଲେ ଦୋଷୀ କ'ଣ କହିବ? ସ୍ପଷ୍ଟ ଦିବାଲୋକରେ ଦେଖାଯାଉଛି ଗୋବିନ୍ଦ ସାହୁକୁ ବ୍ୟାରକରେ ରଖିବା, ଗୋବିନ୍ଦ ସାହୁକୁ ଖସେଇ ଦେବା, ସନ୍ସାଇନ୍ ପଡ଼ିଆରୁ ଶବ ପୋଡ଼ା ହେବା ବାହାରିବା, ଦିବ୍ୟଶଙ୍କରଙ୍କ ରାୟପୁର ଘରେ ମଧ୍ୟସ୍ଥତା ହେବ, ଇଏ ସବୁ କଥା ପ୍ରମାଣ ଅଛି। ଯେତେବେଳେ ପ୍ରମାଣ ଥିବ ପ୍ରବକ୍ତାମାନେ ତାଙ୍କର କହିବେ କ'ଣ? ଆଜି ଲୋକମାନେ ପ୍ରଶ୍ନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ, ମୁଖ୍ୟମନ୍ତ୍ରୀଙ୍କର ନିରବତାକୁ, ଆଜି ସନ୍ଦେହ କରୁଛନ୍ତି ଯେ ଇଏ ଠିକ୍ ଶାସନ ଚାଲୁଛି ତ। ତେଣୁ ଲୋକମାନଙ୍କ ମଧ୍ୟରେ ଆଉ ଗୋଟିଏ ଗୋବିନ୍ଦ ସାହୁଙ୍କର ଯେଉଁ କରିଛି ତା ବିଷୟରେ ଇଏ ନାହିଁ। ଏଇଭଳି କେତେ ଗୋବିନ୍ଦ ସାହୁକୁ ଏ ରାଜ୍ୟ ସରକାର ତିଆରି କରିଛନ୍ତି, ଆଜି ଜନସଚେତନ ମଧ୍ୟ ବ୍ୟାପକ ଭାବରେ କରାଯାଉଛି, କାରଣ ଆମେ ଦେଖୁଛୁ ଅନେକ ଲୋକମାନେ ସୋମଠ ଭାବରେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଗୋଟେ ବର୍ବରୋଚିତ ଘଟଣା ଘଟିଛି ଲୋକମାନଙ୍କ ମନରେ ବହୁତ ଆଘାତ ଦେଇଛି, ଏବଂ ଯେତେବେଳେ ଡାଇରେକ୍ଟଲି ଭିକ୍ଟିମ୍ର ପ୍ୟାରେଣ୍ଟସ୍ ବାପା ଯେତେବେଳେ ଡାଇରେକ୍ଟଲି ହୋମ୍ ମିନିଷ୍ଟରଙ୍କୁ ଆକ୍ୟୁଜ୍ କରୁଛନ୍ତି, ତେଣୁ ଇଏ କେମିତି ଖସିବେ, ଇଏ କେମିତି ଖସିବାକୁ ଚେଷ୍ଟା କରୁଛନ୍ତି, ସେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନବୀନ ପଟ୍ଟନାୟକ ଯେ ଟିକେ ଟିକେ କଥାରେ ସେ ଯେତେବେଳେ ମନ୍ତ୍ରୀଙ୍କୁ କାଢ଼ୁଥିଲେ ଆଜି କ'ଣ ପାଇଁ? ତେଣୁ ଆଜି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ, ଟ୍ରାନ୍ସପାରେନ୍ସି ଉପରେ ପ୍ରଶ୍ନବାଚୀ, ଆଜି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ, ଆଜି ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ।